ହାଇଡ୍ରୋକ୍ଲୋରିକ୍ ଏସିଡ୍ ଶରୀରରେ ଅଧିକା ହେବା ଦ୍ୱାରା ଏସିଡିଟି ହୋଇଥାଏ, ଏସିଡ୍ ରିଫ୍ଲକ୍ସ ହୋଇଥାଏ, ହାର୍ଟ ବର୍ନ ବା ଛାତି ଜଳିଥାଏ। ଖାଲି ପେଟରେ ଲଙ୍କା ଓ ମସଲା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ରୋଗ ହୋଇପାରେ। ନମସ୍କାର, ମୁଁ ଚନ୍ଦ୍ର। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ସାଧାରଣତଃ କିଛି ଲୋକଙ୍କର ଅଭ୍ୟାସ ରହିଥାଏ କି ସକାଳୁ ଉଠି ଖାଲି ପେଟରେ ଲଙ୍କା ଓ ମସଲା ଜାତୀୟ ଖାଦ୍ୟ ଖାଇବାର। ଲଙ୍କାରେ କ୍ୟାପସାସିନ୍ ନାମକ ଏକ କେମିକାଲ ରହିଥାଏ। ଯଦି ଆମେ ଖାଲି ପେଟରେ ଲଙ୍କା ଜାତୀୟ ଖାଦ୍ୟ ଖାଇଲେ, ଏହି କ୍ୟାପସାସିନ୍ ଆମ ପେଟକୁ ଯାଇ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସିକ୍ରେସନକୁ ବଢ଼ାଇଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଶରୀରରେ ଅଧିକା ହେବା ଦ୍ୱାରା ଏସିଡିଟି ହୋଇଥାଏ, ଏସିଡ୍ ରିଫ୍ଲକ୍ସ ହୋଇଥାଏ, ହାର୍ଟ ବର୍ନ ବା ଛାତି ଜଳିଥାଏ। ଦ୍ୱିତୀୟରେ, ଆପଣଙ୍କୁ ଯଦି ଅଲସର ହୋଇଥିବ ଆଉ ଆପଣ ଯଦି ଖାଲି ପେଟରେ ଲଙ୍କା ଜାତୀୟ ଖାଦ୍ୟ ଖାଇଲେ, ତାହା ଆପଣଙ୍କ ଅଲସରକୁ ଠିକ୍ ଭାବରେ ଭଲ ହେବାକୁ ଦେବ ନାହିଁ। ତୃତୀୟରେ କ'ଣ ହୋଇଥାଏ ନା, ଆପଣ ଲଙ୍କା ଓ ମସଲା ଜାତୀୟ ଖାଦ୍ୟ ଅଧିକା ସମୟ ଖାଇବା ଦ୍ୱାରା ଆପଣଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ନାମକ ସମସ୍ୟା ମଧ୍ୟ ହୋଇପାରେ। ଯଦି ଆପଣ କୌଣସି କାରଣବଶତଃ ଲଙ୍କା ମସଲା ଜାତୀୟ ଖାଦ୍ୟ ଅଧିକା ଖାଇ ଦେଇଛନ୍ତି, ତ ତାକୁ କମାଇ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆପଣ ଟିକେ ଦହି ଖାଇଦେବେ କିମ୍ବା ଅଧିକା ମାତ୍ରାରେ ପାଣି ପିଇଦେବେ, ଯାହାଦ୍ୱାରା ଏହି ଲଙ୍କା ଓ ମସଲାର ଇଫେକ୍ଟ ଆପଣଙ୍କ ଶରୀରକୁ ଏତେ କ୍ଷତି ପହଞ୍ଚାଇବନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରନ୍ତୁ। ଧନ୍ୟବାଦ।